ନମସ୍କାର ଦର୍ଶକ ବନ୍ଧୁ, ଆଜି ଛୋଟ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଫଳ ଉପରେ ଇଂଲିଶ ଟିକେ ଅଛି। ତେଣୁ ପ୍ରଥମ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଜୁଜୁବି, ଅର୍ଥାତ୍ ବରକୋଳି। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଜ୍ୟାକଫ୍ରୁଟ, ଅର୍ଥାତ୍ ଓଡ଼ିଆରେ ପଣସ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପୋମିଗ୍ରେନେଟ, ଅର୍ଥାତ୍ ଓଡ଼ିଆରେ ଡାଳିମ୍ବ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଗୁଆଭା, ଅର୍ଥାତ୍ ଓଡ଼ିଆରେ ଚାଉଳିଆ ବା ପିଜୁଳି। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଆପଲ, ଅର୍ଥାତ୍ ଓଡ଼ିଆରେ ଏହାକୁ ସେଉ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ମ୍ୟାଙ୍ଗୋ, ଅର୍ଥାତ୍ ଓଡ଼ିଆରେ ଆମ୍ବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା କୁକୁମ୍ବର, ଅର୍ଥାତ୍ ଓଡ଼ିଆରେ ଏହାକୁ କାକୁଡ଼ି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଅରେଞ୍ଜ, ଅର୍ଥାତ୍ ଓଡ଼ିଆରେ କମଳା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପାମ୍ ଫ୍ରୁଟ, ଅର୍ଥାତ୍ ତାଳ, ଓଡ଼ିଆରେ କୁହାଯାଏ ତାଳ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଗ୍ରେପ୍ ଫ୍ରୁଟ, ଅର୍ଥାତ୍ ଓଡ଼ିଆରେ ମୌସୁମୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ବାନାନ, ଅର୍ଥାତ୍ ଓଡ଼ିଆରେ କଦଳୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଗ୍ରେପ୍ସ, ଅର୍ଥାତ୍ ଓଡ଼ିଆରେ ଅଙ୍ଗୁର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଲେମନ, ଅର୍ଥାତ୍ ଓଡ଼ିଆରେ ଲେମ୍ବୁ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଚିକୋ, ଅର୍ଥାତ୍ ଏହାକୁ ସପଟା ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପିଚ୍। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପିଅର୍, ଅର୍ଥାତ୍ ଓଡ଼ିଆରେ ନାସ୍ପତି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ବ୍ଲାକ୍ ବେରୀ, ଅର୍ଥାତ୍ ଏହାକୁ ଓଡ଼ିଆରେ ଜାମୁକୋଳି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଲକ୍ୱାଟ, ଓଡ଼ିଆରେ ମଧ୍ୟ ଏହାକୁ ଲକ୍ୱାଟ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଲିଚି। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଷ୍ଟ୍ରବେରୀ, ଓଡ଼ିଆରେ ମଧ୍ୟ ଏହାକୁ ଷ୍ଟ୍ରବେରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଆପ୍ରିକଟ, ଅର୍ଥାତ୍ ଓଡ଼ିଆରେ ଖୁବାନୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଡେଟ୍, ଅର୍ଥାତ୍ ଓଡ଼ିଆରେ ଏହାକୁ ଖଜୁରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା କନକୋଟ ଆପଲ, ଅର୍ଥାତ୍ ଏହାକୁ ଓଡ଼ିଆରେ ବଢ଼ିଆର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା କ୍ୟୁବି ଫ୍ରୁଟ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଚେରି,
ଓଡ଼ିଆରେ ମଧ୍ୟ ଏହାକୁ ଚେରିକୋଳି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପ୍ଲମ୍, ଅର୍ଥାତ୍ ଓଡ଼ିଆରେ ଆଳୁ ବୁଖାରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା କନକୋଡ଼ ଗ୍ରେପ୍ସ, ଅର୍ଥାତ୍ କଳା ଅଙ୍ଗୁର ବୋଲି ଓଡ଼ିଆରେ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ସାଇଟ୍ରନ୍, ଅର୍ଥାତ୍ ଓଡ଼ିଆରେ ଚକତରା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ରାସ୍ବେରୀ, ଅର୍ଥାତ୍ ଓଡ଼ିଆରେ ମଧ୍ୟ ସେଇ ରାସ୍ବେରୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହାଯାଏ? ଉତ୍ତର ହେଲା ମଲବେରୀ, ଅର୍ଥାତ୍ ଓଡ଼ିଆରେ ସହତୁତ୍ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପାଇନ୍ ଆପଲ୍, ଅର୍ଥାତ୍ ଓଡ଼ିଆରେ ଏହାକୁ ସପୁରି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ପପେୟା, ଅର୍ଥାତ୍ ଓଡ଼ିଆରେ ଏହାକୁ ଅମୃତଭଣ୍ଡା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ୱାଟରମେଲନ୍, ଅର୍ଥାତ୍ ଓଡ଼ିଆରେ ଏହାକୁ ତରଭୁଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା କୋକାନଟ୍, ଅର୍ଥାତ୍ ଓଡ଼ିଆରେ ଏହାକୁ ନଡ଼ିଆ ବୋଲି କୁହାଯାଏ। ଏହା ଏକ ମୁଖ୍ୟ ଫଳ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ମସ୍କ ମେଲନ୍, ଅର୍ଥାତ୍ ଓଡ଼ିଆରେ ଏହାକୁ ଖରବୁଜ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏହି ଫଳକୁ ଇଂରାଜୀରେ କ'ଣ କୁହନ୍ତି? ଉତ୍ତର ହେଲା ଗ୍ରୀନ୍ କୋକାନଟ୍, ଅର୍ଥାତ୍ ଓଡ଼ିଆରେ ଏହାକୁ କଞ୍ଚା ପଇଡ଼ ବୋଲି କୁହାଯାଏ। ହଁ ଦର୍ଶକ ବନ୍ଧୁ, ଆଜି ପାଇଁ ଆର୍କେ ଚ୍ୟାନେଲରେ ପାର୍ଟ 13ରେ ସୁନ୍ଦର ସୁନ୍ଦର ଜିକେ ଥିଲା। ତେଣୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟେ ଥିବା ନାଲି ରେଡ୍ ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗାମୀ ସମସ୍ତ ସୁନ୍ଦର ସୁନ୍ଦର ଜିକେ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ।